ଫେରୁଛି ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟ। ପଞ୍ଚତୀର୍ଥ ପୁଷ୍କରିଣୀର ହେବ ପୁନରୁଦ୍ଧାର। ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଶ୍ୱେତଗଙ୍ଗା, ମାର୍କଣ୍ଡେୟ ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ହେବ ସର୍ବାଙ୍ଗୀନ ବିକାଶ। ଏଥିପାଇଁ ଅବଢ଼ା ଯୋଜନାରେ ଖର୍ଚ୍ଚ ହେବ ପ୍ରାୟ 66,60,00,000 ଟଙ୍କା। ପୁଷ୍କରିଣୀ ନିକଟରେ ଭକ୍ତଙ୍କ ସୁବିଧା ପାଇଁ ଶୌଚାଳୟ ଓ ପୋଷାକ ବଦଳ କକ୍ଷ ନିର୍ମାଣ କରାଯିବ। ଦଶାହା କାର୍ଯ୍ୟ କିମ୍ବା ତୀର୍ଥ ପୁଷ୍କରିଣୀ ନିକଟରେ ଚୁଟି ପକାଇବା, ପିଣ୍ଡଦାନ ପାଇଁ ସ୍ୱତନ୍ତ୍ର ସୁବିଧା ମଧ୍ୟ କରାଯିବ। ପୁନରୁଦ୍ଧାର କାମ ଓବିସିସି ପକ୍ଷରୁ ହାତକୁ ନିଆଯାଇଥିବା ବେଳେ ଆସନ୍ତା 2023 ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀର ଯେଉଁ 4 ପୁଷ୍କରିଣୀ ରହିଛି, ଯାହା ବହୁତ ହେରିଟେଜ୍ ବହନ କରିଛି, ତାକୁ ରାଜ୍ୟ ସରକାରଙ୍କ ତରଫରୁ ତାକୁ ରିଡେଭଲପମେଣ୍ଟ କରାଯାଉଛି ଏବଂ 66,67,00,000 ଟଙ୍କାର ଅଲରେଡ଼ି ଟେଣ୍ଡର ହୋଇସାରିଛି ଏବଂ ଜାତିର କାମ ବର୍ତ୍ତମାନ ହେଉଛି ଚାଲିଛି ଏବଂ ତାକୁ 18 ସମୟସୀମା ରହିଛି। ସେ ସମୟସୀମା ଭିତରେ ସେ କମ୍ପ୍ଲିଟ୍ କରିବ ଏବଂ ସେଇ ଯେଉଁ ପୋଖରୀ ରହିଛି, ମେଜର କାମ ତାଙ୍କର ହେଉଛି ଯେଉଁ ବାଉଣ୍ଡ୍ରି ତାଙ୍କୁ ସୁଦୃଢ଼ କରିବା ଏବଂ ଯେଉଁ ପୁଷ୍କରିଣୀ ଯେଉଁ ବହନ କରିଛି ଏଠିକାର ତାରିମା ଗଥା, ତାହା ମଧ୍ୟ ସେ ଯେଉଁ ତାଙ୍କର ଯେଉଁ ବାଉଣ୍ଡ୍ରି ୱାଲ୍ ରହିଛି ସେଥିରେ ମଧ୍ୟ ରହିବ ଏବଂ ପାଣି ଯେଉଁଭଳିଆ ହେଉଛି ଠିକ୍ ଭାବରେ ରହିବ, ପ୍ରଦୂଷିତ ନ ହେବ, ତା ପାଇଁ ମଧ୍ୟ ଧ୍ୟାନ ଦେବେ। ଏହା ସମୟସୀମା ମଧ୍ୟରେ ୱାର୍କଫିଟିଂ ବେସିସ୍ରେ କାମ ଚାଲିଛି ଏବଂ ଠିକ୍ ଟାଇମ୍ ଭିତରେ ସମ୍ପୂର୍ଣ୍ଣ କରାଯିବ। ଇଏ ଶ୍ୱେତଗଙ୍ଗା ପୁଷ୍କରିଣୀ ମଧ୍ୟ ପଞ୍ଚତୀର୍ଥମାନଙ୍କ ମଧ୍ୟରୁ ଅନ୍ୟତମ। ଏଠାରେ ମୁକ୍ତିଶିଳା ମଧ୍ୟ ରହିଛନ୍ତି, ତେଣୁ ଶ୍ୱେତଗଙ୍ଗା ପୁଷ୍କରିଣୀ ବହୁ ଅବହେଳିତ ଅବସ୍ଥାରେ ଥିଲା। ଅନେକ ସ୍ୱତନ୍ତ୍ର ଭାବରେ ଏହାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର ଯେତେବେଳେ ଏହାକୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନେଉଛନ୍ତି, ବାସ୍ତବିକ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପଞ୍ଚତୀର୍ଥ ପୁଷ୍କରିଣୀ ସମେତ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ହେବ ସର୍ବାଙ୍ଗୀନ ନବକଳେବର। କଟକ ବାଲିଯାତ୍ରା ପଡ଼ିଆ ପ୍ରବେଶ ପଥରେ ଥିବା ବୋଇତ ବନ୍ଦାଣ ତୋରଡ଼ ସଦୃଶ ନରେନ୍ଦ୍ର ପୁଷ୍କରିଣୀ ମୁଖ୍ୟ ପ୍ରବେଶ ପଥରେ ନୌକା ବିହାର ତୋରଡ଼ ଶୋଭା ପାଇବ। ତୀର୍ଥ ପୁଷ୍କରିଣୀ ସମେତ ନରେନ୍ଦ୍ର ପୁଷ୍କରିଣୀକୁ ଘେରି ରହିଥିବା ପାଚେରୀକୁ ଆକର୍ଷଣୀୟ ଭାବେ ସଜାଯିବ। ପ୍ରତିଟି ପୁଷ୍କରିଣୀର ଐତିହ୍ୟ ପୃଷ୍ଠଭୂମି ପାଚେରୀରେ ପ୍ରତିଫଳିତ ହେବ। ପୁଷ୍କରିଣୀକୁ ନେଇ ଯେଉଁ କାହାଣୀ ରହିଛି ସେସବୁକୁ ଖଣ୍ଡଲାଇଟ୍ ପଥରରେ ଚିତ୍ରଣ କରାଯିବ। ନୌକା ବିହାର ତୋରଣ ଆବଶ୍ୟକ ଅଛି, ଯେହେତୁ ସେ ଗୋଟେ ପୁଷ୍କରିଣୀ ସରକାର ଅବଢ଼ା ଯୋଜନାରେ ସବୁ କହୁଛନ୍ତି ପଞ୍ଚତୀର୍ଥକୁ, ତା ଭିତରେ ନରେନ୍ଦ୍ରକୁ ସାମିଲ କରିଛନ୍ତି। କିନ୍ତୁ କଥା ହେଉଛି, ସରକାର କହିଦେଲେ ତ ହେବନି, ତାକୁ ଯଥାଶୀଘ୍ର ଏବଂ ଭଲ କାମ ହେବା ଦରକାର, ଯେଉଁଟା ଲଙ୍ଗ୍ ଲାଷ୍ଟିଂ କରିବ। ଏବେ ଯେଉଁ ଫୁଆରଟାକୁ କରିଛନ୍ତି, ସେ ଫୁଆରଟା ବନ୍ଦ ରହୁଛି, ତେଣୁ ସରକାର ଖର୍ଚ୍ଚ କରୁଛନ୍ତି କିନ୍ତୁ ତାକୁ ପ୍ରପର୍ ୟୁଟିଲାଇଜ୍ ହେଉନି, ଭଲ କାମ ହେଉନି। ଆପଣମାନେ ଜାଣିଥିବେ ଯେ କେବଳ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଦର୍ଶନ ପାଇଁ ଆସନ୍ତିନି, ସେମାନେ ଆସନ୍ତି ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟ ଦର୍ଶନ ପାଇଁ ଆସନ୍ତି। ସେଠାରେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କି ଭକ୍ତମାନେ ହୁଅନ୍ତୁ, ପିଣ୍ଡଦାନ କରନ୍ତି, ଦଶହରା କାର୍ଯ୍ୟକ୍ରମ ମଧ୍ୟ ହୁଏ। ଏବେ ଶୁଣିବାକୁ ମିଳୁଛି ଯେ ସରକାର ତାହାକୁ ପୁନରୁଦ୍ଧାର ପାଇଁ ଓବିସିସିକୁ ଦାୟିତ୍ୱ ଦେଇଛନ୍ତି। ତା ଦୀର୍ଘ ସମୟ ଧରିକି ଅବହେଳିତ ଅବସ୍ଥାରେ ଥିଲା, ତେଣୁ ଆଶା କରୁଛୁ ଯେ ଓବିସିସି ଯେଉଁ ଦାୟିତ୍ୱ ନେଇଛି ତାହା ଏକ ବ୍ରିଜ୍ କନଷ୍ଟ୍ରକ୍ସନ୍ କମ୍ପାନୀ, କିନ୍ତୁ ସେ ଯେଉଁ ଦାୟିତ୍ୱ ଦିଆଯାଇଛି 60 କୋଟିର, ତାହା ହରିଲୁଟ୍ ନ ହେଉ, ଠିକ୍ ରୂପେ କାର୍ଯ୍ୟକ୍ରମ କରାଯାଉ। କାରଣ ଆପଣମାନେ ଦେଖୁଥିବେ ଯେ ଠିକାଦାରମାନେ ହରିଲୁଟ୍ କରିନିଅନ୍ତି, ଅନ୍ୟ ପଇସା ଲୁଣ୍ଠନ କରାଯାଏ, ତେଣୁ ରାଜ୍ୟ ସରକାରଙ୍କ ରାଜ୍ୟବାସୀଙ୍କ ପଇସା ଯେପରି ହରିଲୁଟ୍ ନ ହେଉ ଏବଂ ସ୍ଥାନୀୟ ବାସିନ୍ଦାମାନେ ଉପକୃତ ହୁଅନ୍ତୁ, ଯାହାକି ସୁଦୃଢ଼ ହେବେ ଏକ ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲୁ ତାହାର, ଯାହାକୁ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ ଏବଂ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ସ୍ୱାଗତ ମଧ୍ୟ କରିବୁ, କିନ୍ତୁ ହରିଲୁଟ୍କୁ ଆମେ ସପୋର୍ଟ କରିବୁ ନାହିଁ। ଦୀର୍ଘ ବର୍ଷରୁ ଅବହେଳିତ ହୋଇ ପଡ଼ିରହିଥିବା ପ୍ରାଚୀନ ଐତିହ୍ୟ ସଂସ୍କୃତିର ହେବ ପୁନରୁଦ୍ଧାର, ଶ୍ରଦ୍ଧାଳୁ ସାଉଁଟିବେ ନୂଆ ଅନୁଭୂତି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଦୀପକଙ୍କ ସହ ଆଲୋକା ସୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।